ତାର ଭେଣ୍ଟିଲେଟର ବାହାର କରି ଦିଆଯାଇଛି। ସେ ନିଜେ ବ୍ରିଦିଂ କରୁଛି, ସେ କଥା ବୁଝୁଛି, ଆଉ ମା ଯାଇକି କହିଲେ ମା ସାଙ୍ଗେ ରିଆକ୍ସନ କରୁଛି, ହାତ ଗୋଡ଼ ଚଲାଉଛି। ତେଣୁ ଯେଉଁ ସ୍ଥିତିରେ ବର୍ତ୍ତମାନ ଜଗା ଅଛି ସେଥିରେ ଆମେ ଭାବୁଛୁ ଆଉ ଦୁଇ ଦିନ ଖଣ୍ଡେ ଆଇସିୟୁରେ ରଖିକରି ସେ ଖିଆପାଇ ଯେତେବେଳେ ଷ୍ଟାର୍ଟ କରିଦିଏ ତାକୁ ଆମେ ଜେନେରାଲ ୱାର୍ଡକୁ ଯେଉଁ ହେଉଛି ପ୍ରାଇଭେଟ ୱାର୍ଡକୁ ପଠାଇଦେବୁ।